ସମସ୍ତଙ୍କୁ ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ବିଦ୍ୟାଳୟ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ, ଡଙ୍ଗରପଡ଼ା, ବେଗୁନିଆ ବ୍ଲକ, ଖୋର୍ଦ୍ଧାରେ ଅବସ୍ଥିତ। ମୁଁ ମୋ ବିଦ୍ୟାଳୟରୁ ଯେବେଠୁ ପାସ୍ କରି ଆସିଛି, ସେ ସେଠାର ଗୁରୁମାନଙ୍କର ଆଶୀର୍ବାଦରେ ମୁଁ ଯଥା ତାଙ୍କରି କରୁଣାରୁ ମୁଁ ଏକ ପ୍ରକାର ଭଲରେ ଅଛି। ସେମାନଙ୍କ ଆଶିଷ, ସେମାନଙ୍କୁ ଭଲ ପାଇବା ମୋ ଜୀବନର ଏକ ବଡ଼ ପୁଞ୍ଜି। ତେବେ ସେଇ ଗୁରୁମାନଙ୍କ ମଧ୍ୟରେ ଯେଉଁଭଳିଆ ନିବିଡ଼ତା, ଯେଉଁ ସମ୍ପର୍କ, ଯେଉଁ ଏକ ଏକକ ଏକାଠି ରହିବାର ଯେଉଁ ଭାବ, ଏକ ପରିବାରର ଦୃଷ୍ଟାନ୍ତ ଦିଏ। ତେବେ କଥା ହେଉଛି, ଆମର ପ୍ରିୟ ଗୁରୁମାନଙ୍କ ମଧ୍ୟରେ ଆଜି ଆମର ଜଣେ ଗୁରୁ, ଅତି ଆପଣାର, ଅତି ନିଜର ପ୍ରିୟ ସମ୍ମାନନୀୟ ଗୁରୁ ବିଦାୟ ନେବାକୁ ଯାଉଛନ୍ତି, ଚାକିରିରୁ ଅବସର ନେବାକୁ ଯାଉଛନ୍ତି। ତେବେ ସେଇ ଗୁରୁ ଆମ ବିଦ୍ୟାଳୟ ପରିସରରୁ ବିଦାୟ ନେବା ଏଇ ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଏକ ପରିବାରରୁ ଜଣେ ସଦସ୍ୟ ଦୂରକୁ ଯିବା, ଅର୍ଥାତ୍ ସେମାନଙ୍କ ଠାରୁ କିଛି ଅନ୍ତରାୟ ଘଟୁଛି ଚାକିରିର ନିୟମ ଅନୁସାରେ। ତେଣୁ ଏଇ ଅବସରରେ ଗୋଟେ ଦୁଃଖଦ ମୁହୂର୍ତ୍ତ ସୃଷ୍ଟି ହେଉଛି ମୋ ବିଦ୍ୟାଳୟ ଡଙ୍ଗରପଡ଼ାରେ। ଆଉ ଏଠାକାର ଯେଉଁ ପରିବେଶ ପରିସ୍ଥିତି, ଆପଣମାନେ ନିଶ୍ଚିତ ରୂପେ ଯଦି ଯାଇକି କେଇ ଘଣ୍ଟା କାଟିବେ, ନିଶ୍ଚିତ ଅନୁଭବ କରିବେ ଅନନ୍ୟ, ଯାହାକି ମାନେ ଅନ୍ୟ ବିଦ୍ୟାଳୟ ତୁଳନାରେ ଏଠାର ଭାବ ଭାବନା, ସମ୍ମାନ, ଶ୍ରଦ୍ଧା, ତେଣୁ ଏଇ ଯେଉଁ ବିବେକ ପଣିଆ, ଏସବୁର ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ ଆପଣ ସେଠି ପାଇବେ। ତେବେ ଏଇ ଅବସରରେ ମୁଁ ମୋ ଗୁରୁଙ୍କ ପାଇଁ ଗୋଟିଏ ଛୋଟିଆ କବିତା ଲେଖିଛି। ତେବେ ସେଇ ଗୁରୁ କିଏ? ସେ ଗୁରୁ ଯିଏ ଆଜିର ବିଦାୟ ନେବେ, ଆଜିର ଦିନରେ ବିଦାୟ ନେଇ ନେବାକୁ ଥିବା ଗୁରୁ ହେଲେ ବେଲେଶ୍ୱର ସାହୁ। ବେଲେ ଶ୍ରୀ ଶ୍ରୀଯୁକ୍ତ ବେଲେଶ୍ୱର ସାହୁ ଆମ ବିଦ୍ୟାଳୟର ପି ଟି ଶିକ୍ଷକ, ଯେ ପିଲାମାନଙ୍କୁ ଖେଳ ମାଧ୍ୟମରେ ଅନେକ ସଫଳତା ଆଣି ଦେଇଛନ୍ତି। ସେ ଗୁରୁ ନମସ୍ୟ, ପୂଜ୍ୟ, ଆଉ ଆମର ଅତି ଭାବ ଭାବନାରୁ ଦେଖିଲେ ସେ ଆମ ଅତି ପ୍ରିୟ ଏବଂ ସମ୍ମାନସ୍ପଦ। ତେବେ ସେଇ ଗୁରୁ 10 ଜୁନ 1961 ମସିହା ଜନ୍ମଗ୍ରହଣ କରିଥିବା ହେତୁ ଏଇ 30 ଜୁନ 2021ରେ ଚାକିରିରୁ ଅବସର ନେବାକୁ ଯାଉଛନ୍ତି। ତେବେ ସେଇ ଗୁରୁଙ୍କ ପାଇଁ ଛୋଟିଆ କବିତାଟିଏ ମୁଁ ରଖୁଛି, ସମୟକୁ ଚିଠି। ସମୟକୁ ଚିଠି। ହେ ସମୟ, ହେ ସମୟ, ଆଉ ଟିକେ ରହିଯା, ମୁଁ ଭଲ କରି ଟିକେ ହିସାବ ତ କରିନିଏ ଏଇ ବିଗତ ଦିନମାନଙ୍କରେ ଆମ ପ୍ରିୟ ପି ଟି ସାର୍ଙ୍କ, ଆମ ପ୍ରିୟ ପି ଟି ସାର୍ ଶ୍ରୀଯୁକ୍ତ ବେଲେଶ୍ୱର ସାହୁଙ୍କ ସ୍ନେହ, ଆଶିଷ, ଶ୍ରଦ୍ଧା ସୁମନ, ନିର୍ଦ୍ଦେଶ, ପୁଣି ଖେଳ ଅଭିଯାନ, ତାଙ୍କ ଚାକିରିର ଅବସର ଯାତ୍ରାରେ। ହେ ସମୟ, କୁହ ତ କାହିଁକି ତୁମର ଏତେ ଉତ୍ସୁକତା ଶୀଘ୍ର ଶୀଘ୍ର ଗଢ଼ିଦେବାକୁ ସମ୍ପର୍କର କୁଟାଖିଅ, ପୁଣି ଉଜାଡ଼ିବାକୁ ସ୍ନେହ ସଦିଚ୍ଛାର ସୌଧ? ବିଚ୍ଛେଦରେ 100ରୁ ଶୂନକୁ ଥରେ ତ ରହିବାକୁ ଦିଅ, ହଜିବାକୁ ଦିଅ, ମଜିବାକୁ ଦିଅ, ସବୁ ସ୍ୱପ୍ନ ସାକାର କରିବାକୁ ଦିଅ, ଏକତ୍ର ବଞ୍ଚିବାକୁ ଦିଅ ହସ ଖୁସି ଆଉ ସୌହାର୍ଦ୍ଦ୍ୟ ଭିତରେ ସେଇ ଅବହେଳା ଦିନ ଗୁଡ଼ିକରେ, ଯାହା ଆଜି ବି ଜୀବନ୍ତ। ତାଙ୍କ କ୍ରୀଡ଼ା କୌଶଳ, ତାଙ୍କ ଦକ୍ଷତା, ତାଙ୍କ ନିର୍ଦ୍ଦେଶ, ତାଙ୍କର ପଦକ୍ଷେପ, ଏ ସବୁ ମନେ ପଡ଼େ। ସେ ସବୁକୁ ଗୋଟେଇ ନିଏ, ଯାହା ମୋତେ ଦେବ ବଞ୍ଚିବାର ଅବଲମ୍ବନ, ଚାଲିବାର ନିଦର୍ଶନ। ଏଇ ଦୁଃଖଦ ବେଳାରେ ମୁଁ ନମସ୍କାର କରେ ତାଙ୍କ ପଦ ପଙ୍କଜରେ, ମୋ ଗୁରୁ, ମୋର ପ୍ରିୟ ଗୁରୁ ଶ୍ରୀ ବେଲେଶ୍ୱର ସାହୁ। ମହୋଦୟଙ୍କ ଚାକିରି ଅବସରରେ ଶ୍ରୀ ଶ୍ରୀ ପ୍ରଭୁ ଜଗନ୍ନାଥ ସଦା ସର୍ବଦା ସବୁଠାରେ ତାଙ୍କ କଲ୍ୟାଣ କରନ୍ତୁ, ସୁସ୍ଥ ନିରାମୟ ଭାବେ ବିତୁ ତାଙ୍କ ଜୀବନ, ଆଗାମୀ ଜୀବନ ସବୁଦିନ ପାଇଁ, ଆଜି ପାଇଁ, କାଲି ପାଇଁ ଏବଂ ସବୁଦିନ ପାଇଁ ସେ ଖୁସିରେ ରୁହନ୍ତୁ, ସପରିବାରେ ସୁଖ ସୁକୁଶଳେ ସବୁଠାରେ ସବୁ ସ୍ଥିତିରେ। ସମସ୍ତଙ୍କୁ ନମସ୍କାର। ଏ ଗୁରୁମାନଙ୍କର ଆଶିଷ ଶ୍ରଦ୍ଧା ସୁମନରେ ପ୍ରତିପାଳିତ ଆମେ ସମସ୍ତେ। ତେବେ ମୁଁ ଏତିକି କହି ମୋ ଗୁରୁଙ୍କ, ସମସ୍ତ ଗୁରୁଙ୍କ ଶ୍ରୀପୟରେ ଅଜସ୍ର ନମ୍ର ପ୍ରଣିପାତ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଶ୍ରୀଯୁକ୍ତ ପବିତ୍ର ମୋହନ ଖାଡ଼ଙ୍ଗା ସାର୍, ତାଙ୍କ ଶ୍ରୀପଦରେ ଅଜସ୍ର ପ୍ରଣିପାତ। ସମସ୍ତ ଗୁରୁଙ୍କୁ ଅଜସ୍ର ପ୍ରଣିପାତ ଏବଂ ବିଶେଷ କରି ମୋର ଆମର ଆଜିର ବିଦାୟ କାଳୀନ ଅବସରରେ ଆମର ପ୍ରିୟ ଗୁରୁ ଶ୍ରୀ ବେଲେଶ୍ୱର ସାର୍ଙ୍କୁ ପଦରେ ଅଜସ୍ର ପ୍ରଣାମ, ନମସ୍କାର। ଶେଷରେ ମୁଁ ଆପଣଙ୍କ ବିଶ୍ୱାସରେ, ଆଶିଷରେ, ଶ୍ରଦ୍ଧାରେ, ସୁମନରେ ପ୍ରତିପାଳିତ ତୁଫାନ, ଆପଣଙ୍କର ପ୍ରିୟ, ଅତି ପ୍ରିୟ। ନମସ୍କାର।